Hello everyone, welcome back to my mini vlog। ତ ଆଜି ସକାଳୁ ସକାଳୁ ଆମେ ତିନି ଭଉଣୀ ବାହାରିଥିଲୁ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ମୋ ସାନ ଭଉଣୀ ମାନସିକ ରଖିଥିଲା, ଯଦି ସେ 12th ଏକ୍ଜାମରେ ଭଲ ମାର୍କ ଆଣିବ, ତାହେଲେ ସେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯିବ। ସେଥିପାଇଁ ଆମେ ତିନି ଭଉଣୀ ଆଜି ବାହାରି ପଡ଼ିଥିଲୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ଆମେ ବହୁତ ଛୋଟବେଳୁ ବାପାଙ୍କ ସହ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲୁ। ଯେହେତୁ ଆମେ ବହୁତ ଦିନ ପୂର୍ବରୁ ଯାଇଥିଲୁ, ତ ରାସ୍ତା ଆମେ ଭୁଲି ଯାଇଥିଲୁ। ତ ପଚାରି ପଚାରି ଯାଇକି ଆମେ ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚି ଯାଇଥିଲୁ। ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚିଲା ପରେ ଆତଙ୍କବାଦୀ ଭଳିଆ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଆମେ ମୁହଁରେ ସ୍କାର୍ଫ ବାନ୍ଧିକି ରଖିଥିଲୁ, ତାକୁ ପ୍ରଥମେ ହଟେଇ ଦେଇଥିଲୁ। ଆଉ ମାଙ୍କ ପାଇଁ ଆଣିଥିବା ଭୋଗକୁ ଧରି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଆମେ ଯେତେବେଳେ ଛୋଟବେଳେ ଆସିଥିଲୁ, ସେତେବେଳେ ମାଙ୍କୁ ଗଛ ମୂଳରେ ରଖି ପୂଜା କରାଯାଉଥିଲା। ବଟ୍ ଏବେ କେତେ ସୁନ୍ଦର ମନ୍ଦିର ମାଙ୍କ ପାଇଁ ପ୍ରତିଷ୍ଠା ହେଇସାରିଛି। ତାପରେ ଆମେ ମନ୍ଦିର ଭିତରକୁ ଯାଇ ମାଙ୍କୁ ପୂଜା କରିଥିଲୁ। ସମସ୍ତେ କୁହନ୍ତି, ଯିଏ ମାଙ୍କ ପାଖକୁ ଥରେ ଯାଇଥାଏ, ସେ କେବେ ଖାଲି ହାତରେ ଫେରି ନଥାଏ। ଆଉ ଏଇ କଥା ତ ସତ ମଧ୍ୟ। ଯିଏ ବି ମାଙ୍କୁ ସ୍ୱଚ୍ଛ ମନରେ କିଛି ବି ମାଗିଛି, ସେ ନିଶ୍ଚୟ ପାଇଛି। ମାଙ୍କୁ ପୂଜା କରିସାରିବା ପରେ ସେଇ ପାଖରେ ଥିବା ଆଉ ଛୋଟ ଛୋଟ ମନ୍ଦିର ମଧ୍ୟ ଆମେ ଦର୍ଶନ କରିଥିଲୁ। ମନ୍ଦିରରୁ ବାହାରକୁ ଆସିବା ପରେ ମୋ ସାନ ଭଉଣୀ ପେଟରେ ମୂଷା ଦୌଡ଼ିବାକୁ ଆରମ୍ଭ କରିଦେଲା। ମାଙ୍କ ପୂଜା ତ ସରିଯାଇଥିଲା, ଆଉ ଏବେ ପେଟ ପୂଜାର ଆରମ୍ଭ ହେଇଯାଇଥିଲା। ଆଉ ମୋ ଦୁଇ ଭଉଣୀକୁ ଏତେ ଭୋକ ଲାଗିଥିଲା ଯେ ସେମାନେ କହିଲେ, ନ ଖାଇଲେ ଆମେ ଗୋଟେ ପାଦ ଆଗକୁ ମଧ୍ୟ ଯାଇପାରିବୁନି। ଖାଇସାରିବା ପରେ ଆମେ ତିନି ଭଉଣୀ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଥିଲୁ। ଏତିକି ଥିଲା ଆମର ଘରଠୁ ମା ହିଙ୍ଗୁଳା ପୀଠର ଦର୍ଶନ। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ